ଆମେ ସମସ୍ତେ ଜାଣିଛେ, ଭାରତୀୟ ସମ୍ବିଧାନ ଅନୁଯାୟୀ ଜାତି ପ୍ରଥା ଗୋଟିଏ ବଡ଼ ଅପରାଧ। ତଥାପି ଆମେ ମାନିବାକୁ ଚାହୁଁନା। ବିଶେଷ କରି ଆମ ହିନ୍ଦୁ ଧର୍ମରେ ଏଇଟା ଦେଖାଦେଇଛି କି ଯଦି ଆମେ କୌଣସି ଛୋଟ ଜାତିରେ ଜନ୍ମ ହେଇଛେ, ତାହେଲେ ସିଏ ଆମର ପୁନର୍ଜନ୍ମର ଫଳ ବୋଲି ମାନୁଛନ୍ତି। ଆଉ ଏଇ ପୁନର୍ଜନ୍ମରୁ, ପରମ୍ପରାରୁ ଏ ଜାତିଭେଦଟା ଉଠି ପାରୁନି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଯଦି ଏହାର ବିରୋଧ କରାଯାଏ, ତାହେଲେ ସମ୍ବିଧାନ ଅନୁଯାୟୀ ଆମକୁ ହିଁ ନ୍ୟାୟ ମିଳିବ। କିନ୍ତୁ ଆମେ ଲଢ଼ିବା ପାଇଁ ଚାହୁଁନେ। ଇତିହାସ ଯୁଗରେ ଦେଖିଲେ ବହୁତ ସଂଗଠନ ଏମିତି ଲଢ଼ିଛନ୍ତି ଏବଂ ବହୁତ ପରିବର୍ତ୍ତନ ଆଣିଛନ୍ତି ସମାଜକୁ। କିନ୍ତୁ ପୁରା ଭାବରେ ପରିବର୍ତ୍ତନ ହେଇପାରିନାହିଁ କି ଆଜି ଯାଏ ପୁରା ଭାବରେ ଛୁଆଁ ଅଛୁଆଁ ବ୍ୟବହାର, ଛୁଆଁ ଅଛୁଆଁ ଭେଦଭାବ ହଟିପାରି ନାହିଁ। ବିଭିନ୍ନ ପ୍ରକାର ଗାଁ ଗହଳି ଦେଖିବେ ଆପଣ, ଏବେ ବି ଛୁଆଁଛୁଇଁର ଭେଦଭାବ ଚାଲିଛି। ତାକୁ ଦୂର କରିବା ପାଇଁ ସଂଗଠନ ତ ଚାଲିଛି, ଚାଲିବ। କିନ୍ତୁ କେବେ ଯେ ଏହାର ସମ୍ପୂର୍ଣ୍ଣ ପତନ ଘଟିବ ଜାତିଭେଦର, ତାହା ତ ଆମେ ଜାଣିନେ। କିନ୍ତୁ ଆମ ଯୁବ ସମାଜକୁ ନେଇ ଆମେ ପୁଣି ଗୋଟିଏ ପ୍ରୟାସ, ଚେଷ୍ଟା ଚଲେଇବା କି କେମିତି ଆମ ଭିତରେ ଜାତିଭେଦର କଥା ଟିକେ ଦୂର ହଉ। ସମ୍ପୂର୍ଣ୍ଣ ଭାବରେ ନ କରିପାରିଲେ ବି କିଛି ତ ପରିବର୍ତ୍ତନ କରିପାରିବେ, ଆମେ ଚେଷ୍ଟା କରିବା। ଯଦି ଆମେ ସମସ୍ତେ ଯୁବକଗଣ ଏକ ହୋଇ, ଏକାଠି ହୋଇ ଏଇ ସଂଗଠନକୁ ଆଗକୁ ନେବା ଏବଂ ସେଇ ଜାତିଭେଦ ଉପରେ ବେଶୀ ଫୋକସ୍ କରି ଲଢ଼େଇ ଜାରି ରଖିବା।